ସେକେଣ୍ଡ ଫ୍ଲାଇଟ୍ ପାଇଁ ଅଲରେଡ଼ି ଆମେ ରିକ୍ୱେଷ୍ଟ କରିଛୁ ଇଣ୍ଡିଆ ୱାନ୍ ଏୟାରଲାଇନ୍ସ ଯେଉଁମାନେ ଚଲାଉଛନ୍ତି ତାଙ୍କୁ ଅଲରେଡ଼ି କୁହାହେଇଛି ଆଉ ଗୋଟେ ଫ୍ଲାଇଟ୍ ଚଲାଇବା ପାଇଁ ବା ଦିନକୁ ଦୁଇ ଟ୍ରିପ୍ କରିବା ପାଇଁ ଏବଂ ସେମାନେ ରାଜି ହେଇଛନ୍ତି। ଖୁବ୍ ଶୀଘ୍ର ସେମାନେ ତାଙ୍କର ଆଉ ଗୋଟେ ଫ୍ଲାଇଟ୍ ମଧ୍ୟ ଇନ୍ ଦି ମିନ୍ ଟାଇମ୍ ଆସିଛି, ଯେଉଁଟାକି ଜାମସେଦପୁର କୋଲକାତା ଯାଉଛି। କୋରାପୁଟକୁ ସେମାନେ ଖୁବ୍ ଶୀଘ୍ର ସେକେଣ୍ଡ ଫ୍ଲାଇଟ୍ ଚଲାଇବେ ବୋଲି ସେମାନେ କହିଛନ୍ତି। ତା'ର ଲ୍ୟାଣ୍ଡ ଆକ୍ୱିଜିସନ୍ ଆହୁରି କରାଯିବ ଏବଂ ବଡ଼ ପ୍ଲେନ୍ କେମିତି ସେଠି ଲ୍ୟାଣ୍ଡ କରିପାରିବ ସେଥିପାଇଁ ଡିଟେଲ୍ ଡିସ୍କସନ୍ କରାହେଇଛି ଏବଂ ତା'ର ଡିଟେଲ୍ ସର୍ଭେ ସବୁ କମ୍ପ୍ଲିଟ୍ ହୋଇଯାଇଛି। ଖୁବ୍ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ ହେବ।